नमस्कार मु कमलाकांत आपण मन देखुछंती मत आज टॉपिक रही हत्या टूर षडयंत्र ए टॉपिक एथिपाई कारण आज पुणी थरे बीजेपी राज्य सरकार एवं कैप्टन क्षमा करिबे दिव्यशंकर मिश्र को टार्गेट करी जे रायपुर गस्त से कौन पाई जाइथिले एवं ए जो टूर थिला एहा पछरे किछि बड़ षडयंत्र थिला कि एने प्रश्न करिछंती लेखाश्री जे 11 तारीख रु 21 तारीख पर्यंत से केउठी थिले एवं पुणी थरे से इस्तफा दाबी करिछंती खास करके राज्य सरकार कौन पाई तथ्य लुचाऊ ताकू नहीं से प्रश्न उठाई जब देखा गत काली जितेबाला भिडियोटी सामनाक आसला जो रायपुर में दिव्यशंकर मिश्र रही नहीं कि कांग्रेस घेरी आज बीजेपी प्रश्न उठाई जे रायपुर से कौन करुले राज्य सरकार प्रोटोकल भांगुंट कारण से मंत्री गस्त संपर्क में तथ्य लुचाऊँ से तथ्य कहीं लुचाऊँ जदि मंत्री किसी करना तेज तथ्य को कहीं लुचा जाऊँ कौन पाई दिव्यशंकर मिश्र जाते से कथार स्पष्टीकरण मार्च पुणी थे इस्तफा दाबी कर दिव्यशंकर मिश्र तेज प्रथम शुणिनवा बीजेपी रो प्रतिक्रिया कौन थी आज पढ़ुवा बेले आम जिते मंत्री इस्तफा दाबी कलु से प्रथम गोटे हफ्ता मंत्री गायब रे घर बाहर आम भाविलु से घर भितर अच्छा कि जना पड़ी से राज्य भी नथिले घर तो दूर कथा से राज्य भितर भी नथिले राज्य बाहर थिले जेतेबेले ओडिशा जलुथला गोटे हत्या मामलारे मंत्री दिव्यशंकर मिश्रंकर संप्रुक्ति उपरे आलोचना होतला सेतेबेले मंत्री मैदान छाड़िकिरी अन्य राज्य रे जहाँ जना पड़ुछि खेल खेलिबा पांकि अन्य राज्य को जाइथिले सेतेबेले आमे इस्तफा दाबी करथिलु मंत्री दिव्यशंकर मिश्र परवर्ती काल रे आसिकी कहिथिले जे एथरे मोर कौनसी संप्रुक्ति नाही जदि प्रमाण अच्छी देखाओ तेणु मु इस्तफा देबी नाही आउ मुख्यमंत्री तांको मंच उपरे तांको साथीरे मध्य भवानी पाटना सभारे बसेथिले गतकाली जो तथ्य आसिला मंत्री दिव्यशंकर मिश्र 15 तारीख अक्टोबर मासरे रायपुर है कि चंडीगढ़ ओडिशा छाड़ी की जाइचंती जेतेबेले ममितार हत्यार पूरा प्रथम हप्तार प्रमाणित करुची जो कथा मंत्री मानु नथिले जे सीएर केबे रायपुर जाइचंती केबे से कूल होम अपार्टमेंट रे बसिचंती केबे ममितार ममिता एवं गोविंद साहू सह बसिचंती केबे भी स्वीकार करनथिले मना करथिले तार प्रमाण आज आम पाखरे पहुंचीची जे मंत्री रायपुर जाइथिले केवल रायपुर नुहे रायपुर है से चंडीगढ़ मध्य जाइथिले तेणु ये जो कथा आसी एतरे आमे पूर्णी अवतरे मंत्री दिव्यशंकर मिश्र ममिता मेहर हत्याकांड रे जा हाथ रही ताऊपर तो आमे इस्तफा दाबी करथिलु एबे से मिथ्या कहिबा जेतेबेले मंत्रिमंडल को किए जाए से संविधान रो शपथ नहीं गीतार शपथ नहीं से माने सत कहिबे एवं देशवासी राज्यवासी स्वार्थ रे काम करिबे बोली शपथ करि थांती किंतु दिव्यशंकर मिश्र मिछ कहिचंती ओडिशावासी आगे मिछ कहिचंती से मिथ्या कथा रखिबा पाई कि पुणी आउ थरे आमे तांकर इस्तफा दाबी करूचु आपण सुनथिले लेखाशी साम सिंहारकर प्रतिक्रिया जे बीजेपी एथर केवल ममिता मेहर हत्याकांड मामलें संप्रति अभियोग नुहे दिव्यशंकर मिश्र मिथ्या कहते ए प्रसंग भी उठाई और पुणी थे इस्तफा दाबी करम सहित तो जोड़ दिलीप मल्लिक बीजेपी प्रवक्ता आम सहित तो मुखपात्र जोड़ सारी सर आपन को अर्गस न्यूज को स्वागत करी आज बीजेपी आउ गोटे फर्द जोड़ी जे दिव्यशंकर ममिता मेहर प्रसंगे इस्तफा तो दाबी करुला बीजेपी ता सहित तो मिथ्या कहते मंत्री है कि मिथ्या कहते प्रसंग पुणी थे बीजेपी उठाई देखु ममिता शिक्षयित्री ममिता मेहर हत्या 8 तारीख अक्टोबर मास आ भितर 127 दिन गड़गला किंतु सरकार से कथा को एपर्यंत कार्यानुष्ठान नेले नाही प्रथम तो संप्रुक्त मंत्री को घंट घोड़े एवं मध्य जी मुख्य अपराधी जो गोविंद साहू को मध्य खसई दबापाई राज्य सरकार निजे उद्यम करश्चित भाव ये गोविंद साहू नुहे एवं केवल दिव्यशंकर मिश्र नुह आनेक कथ भी बंधा पक्ष लुचिक रही
ବାକି ଏଠି ପ୍ରଶ୍ନ ଉଠୁଛି ଯେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହମନ୍ତ୍ରୀଙ୍କର ଯେଉଁ ତାଙ୍କର ଟୁର୍ ଡିଟେଲ୍ସ ଇଏ ଟୁର୍ ଡିଟେଲ୍ସ ରିୟାମାଳରୁ ସେ ଆସିକରି ଭବାନୀପାଟଣାରେ ପହଞ୍ଚିଲେ 11 ତାରିଖ ଦିନ 9:30 PM ଏବଂ ତାପରେ ପୁଣି 21 ତାରିଖ ଦିନ 5:20 20 ତାରିଖ ଦିନ 6 ବେଳେ ଭବାନୀପାଟଣା ଏବଂ ଭୁବନେଶ୍ୱର ହେଉଛନ୍ତି 21 ତାରିଖ 5:20 ତେଣୁ ଇଏ ମଝିରେ ଯେଉଁ 9 ଦିନ ଇଏ 9 ଦିନ ତାଙ୍କର ଟୁର୍ ଡିଟେଲ୍ସରେ କିଛି ନାହିଁ ରାଜ୍ୟର ଜଣେ ଗୃହମନ୍ତ୍ରୀ ଏବଂ ତାଙ୍କର ଟୁର୍ ଡିଟେଲ୍ସ ବି ରହିବା କଥା କିନ୍ତୁ ଟୁର୍ ଡିଟେଲ୍ସ ନାହିଁ ତେଣୁ ମନ୍ତ୍ରୀ ଯେଉଁ କଥା ସେତେବେଳେ କହିଥିଲେ ସେତେବେଳେ ଯେଉଁ ଅଭିଯୋଗ ହୋଇଥିଲା ଯେ ମନ୍ତ୍ରୀ ରାୟପୁର ଘରେ ତାଙ୍କର ଥିଲେ ସେ କଥାକୁ ଅସ୍ୱୀକାର କରିଥିଲେ ମିଛ କଥା କହିଥିଲେ ଯେ ନାହିଁ ମୁଁ ଘରେ ଥିଲି କିନ୍ତୁ ଆଜି ଯେତେବେଳେ ପ୍ରମାଣିତ ହୋଇଛି ସମସ୍ତ କଥା ତଥ୍ୟ ପ୍ରମାଣ ପଦାକୁ ଆସିଛି ମିଡ଼ିଆ ସୋସିଆଲ ମିଡ଼ିଆକୁ ଆସିଛି ତେଣୁ ଆଜି ଏବଂ ଟୁର୍ ଡାଇରୀରେ ମଧ୍ୟ ସେ କଥା କିଛି ଉଲ୍ଲେଖ କରାଯାଇ ନାହିଁ ତେଣୁ ଏବଂ ତାପରେ ଆଜି ଘୁରୁ ବୁଲୁଛି ଯେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ରାୟପୁର ଯିବା ଏବଂ ତାପରେ ଚଣ୍ଡିଗଡ଼ ଯିବା ଏବଂ ଚଣ୍ଡିଗଡ଼ରୁ ଆସିକି ଭୁବନେଶ୍ୱରରେ ପହଞ୍ଚିବା ଏବଂ ବିନା ସିକ୍ୟୁରିଟିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯୁଆଡ଼କୁ ଯିବେ ଏବଂ ତାଙ୍କର ପ୍ରୋଗ୍ରାମ ଡିଟେଲ୍ସ ରହିବା କଥା ଏବଂ ତା ସହିତ ମଧ୍ୟ ସେମାନଙ୍କ ତାଙ୍କର ସୁରକ୍ଷା ପାଇଁ ମଧ୍ୟ ସିକ୍ୟୁରିଟି ବି ରହିବା କଥା ଏ ସମସ୍ତ କଥା ହେଉଛି ସାମ୍ବିଧାନିକ ବିଧିବିଧାନ ନିୟମ ଭିତରେ ଆସୁଛି ଏବଂ ଅନ୍ୟ ପକ୍ଷରେ ମଧ୍ୟ ମନ୍ତ୍ରୀ ଯେତେବେଳେ ଶପଥ ନିଅନ୍ତି ସେତେବେଳେ କୁହନ୍ତି ଯେ ରାଜ୍ୟର ସ୍ୱାର୍ଥ ପାଇଁ ସମ୍ବିଧାନର ସ୍ୱାର୍ଥ ପାଇଁ ଏ କଥାକୁ ଶପଥ ନେଇଥାନ୍ତି ଏବଂ ମିଛ କହିବେ ନାହିଁ ବୋଲି ଶପଥ ନେଇଥାନ୍ତି କିନ୍ତୁ ଆଜି ମିଛ କହିଛନ୍ତି ଏବଂ ଇଏ ଟୁର୍ ଡିଟେଲ୍ସରେ ମଧ୍ୟ ତାଙ୍କର ନାହିଁ ସମ୍ପୂର୍ଣ୍ଣ ମିଛ କହିଥିବା ହେତୁ ତାଙ୍କର ମନ୍ତ୍ରୀ ଯଦି କିଛି ବି ଭୁଲ କରିନାହାନ୍ତି ସାଧାରଣ ଜନତାଙ୍କ ମନରେ ବି ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯଦି ମନ୍ତ୍ରୀ କିଛି କରିନାହାନ୍ତି ତେବେ ରାଜ୍ୟ ସରକାର ତାଙ୍କୁ ଘଣ୍ଟ କାହିଁକି ଘୋଡ଼ାଉଛନ୍ତି ଟୁର୍ ଡାଏରୀରେ ଯେମିତି ଆପଣ କହୁଛନ୍ତି ଉଲ୍ଲେଖ କ'ଣ ପାଇଁ କରାଯାଉନି ଏବଂ ଯଦି ସେ କିଛି ଭୁଲ କରିନାହାନ୍ତି ସେ ସ୍ପଷ୍ଟୀକରଣ ରଖନ୍ତୁ ସାମ୍ନାକୁ ଆସନ୍ତୁ ଯେ କୁହନ୍ତୁ ସେହି ଦିନମାନଙ୍କରେ ସେ କେଉଁଠି ଥିଲେ ତା'ର ପ୍ରମାଣ ବି ଦିଅନ୍ତୁ ଏବଂ ରାଜ୍ୟର ଯିଏ ଗୃହମନ୍ତ୍ରୀ ତାଙ୍କ ଟୁର୍କୁ ଲୁଚାଇବା ପାଇଁ ରାଜ୍ୟ ସରକାର ଯେଉଁ ଚେଷ୍ଟା କରୁଛନ୍ତି ଯେଉଁ ଅଭିଯୋଗ ବିରୋଧୀ ବି ଆଣୁଛନ୍ତି ସାଧାରଣ ଜନତାଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ବର୍ତ୍ତମାନ ଆସୁଛି ଏତେ ଆମ ସହିତ ଦିଲୀପ ମଲ୍ଲିକ ରହିଛନ୍ତି ମୋର ପ୍ରବକ୍ତା ବିଜେପିର ସାର୍ ଆପଣଙ୍କୁ ମୋର କ୍ୱେଶ୍ଚିନ୍ ଥିଲା ଯେ ଯଦି ପ୍ରକୃତରେ ମନ୍ତ୍ରୀ କିଛି କରିନାହାନ୍ତି ରାଜ୍ୟ ସରକାର ଏତେ ପଛଘୁଞ୍ଚା କାହିଁକି ଦେଉଛନ୍ତି କାହିଁକି ପ୍ରଶ୍ନରୁ ଓହରି ଯାଉଛନ୍ତି କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ସାଧାରଣ ଜନତା ବି ଏ ପ୍ରଶ୍ନ ପଚାରୁଛନ୍ତି ନିଶ୍ଚିତ ଭାବରେ ଏଠି ନମିତା ହତ୍ୟା ଘଟଣାରେ ଯେଉଁ ଗୋବିନ୍ଦ ସାହୁ ଆଜି ଅପରାଧୀ ବୋଲିକରି ଜେଲ୍ରେ ଅଛି ବା ତାକୁ ପ୍ରମାଣିତ ତାକୁ ଖସେଇ ଦେବା ପାଇଁ କାରଣ ଏଇଥିପାଇଁ ଯେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଏ କଥା ଭାରତୀୟ ଜନତା ପାର୍ଟି ଜନସାଧାରଣ ଏବଂ ସେଠି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେଉଁଟାକି ଦେଖିଛନ୍ତି ନିଜ ଆଖିରେ ଏବଂ ସେଠିକି ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବା ଅତୀତରେ ମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁର ସମ୍ପର୍କ ସେ କଲେଜ ସହିତ ସମ୍ପର୍କ ଏ ସବୁ କଥାକୁ ଲୋକେ ସ୍ଥାନୀୟ ଲୋକେ ଦେଖିଛନ୍ତି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଏବଂ ପୋଲିସ କିଭଳି ଭାବରେ ଖସେଇ ଦେବା ପାଇଁ ଉଦ୍ୟମ କରିଛି ତଦନ୍ତରେ କିଭଳି ଭାବରେ ବିଳମ୍ବ କରିଛି ଏବଂ ତଦନ୍ତରେ ଥିବା ତଥ୍ୟ ପ୍ରମାଣକୁ ଲୁଚାଇ ଦେବାର ଉଦ୍ୟମ କରିଛି ଏ କଥା ପୁରାପୁରି ଭାବରେ ଏ ରାଜ୍ୟ ସାରା ଏ କଥା ଆଲୋଚନା ହୋଇସାରିଛି ତେଣୁ ଆଜି ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ମନ୍ତ୍ରୀ ମିଛ କହିବା ଏବଂ ମନ୍ତ୍ରୀ ମିଛକୁ ସରକାର ବି ମଧ୍ୟ ସମର୍ଥନ ଦେବା ଏବଂ ସରକାର ମଧ୍ୟ ନିଜେ ମନ୍ତ୍ରୀଙ୍କ ମିଛକୁ ଲୁଚାଇକି ରଖି ମିଛକୁ ମଧ୍ୟ ଲୁଚାଇ ରଖିବା ଏବଂ ଏ ତଦନ୍ତରେ ବିଳମ୍ବ କରିବା ଏବଂ 90 ଦିନ ଭିତରେ IPC ଧାରା ଅନୁସାରେ ମାନେ ଆମକୁ 90 ଦିନ ଭିତରେ ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ଦେବା କଥା କାହିଁକି ଚାର୍ଜସିଟ୍ ସରକାର ଦେଇନାହାନ୍ତି କାହିଁ ସେଥିପାଇଁ ତତ୍ପରତା ଦେଖାଇନାହାନ୍ତି ଏବଂ ଆଜି 127 ଦିନ ହେଲାଣି ଯେଉଁଥିରେ କି ମଧ୍ୟ ଯେ ଚାର୍ଜସିଟ୍ ନଦେବା କାରଣରୁ ଅପରାଧୀ ଖସିଯିବାର ମାନେ ବାଟ ତିଆରି କରିଛି ସରକାର ଯଦି ଦେଖିବା ଦିବ୍ୟଶଙ୍କର ସାମ୍ନାକୁ ଆସିଲା ତାପରେ ବି ମନ୍ତ୍ରୀ କାହିଁକି ଚୁପ୍ ଯଦି ସେ ଭିଡ଼ିଓ ମିଛ ତେବେ ସେ ସାମ୍ନାକୁ ଆସି କୁହନ୍ତୁ ସେ ଭିଡ଼ିଓରେ ସେ ନାହାନ୍ତି ଯଦି ଅଛନ୍ତି ତାରିଖ କଥା ବି କୁହନ୍ତୁ ଯାହା ଅଭିଯୋଗ ଆପଣମାନେ ଆଣୁଛନ୍ତି ତାର ବି ଉତ୍ତର ସେ ଦିଅନ୍ତୁ
ନିହାତି ଦିଲୀପ ମଲ୍ଲିକ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେତେବେଳେ ଭିଡ଼ିଓଟି ସାମ୍ନାକୁ ଆସିଲା ତାପରେ ବି କାହିଁକି ମନ୍ତ୍ରୀ ଚୁପ୍ ବସିଛନ୍ତି କାରଣ ଯଦି ସେ ଭିଡ଼ିଓରେ ସେ ନାହାନ୍ତି ଯଦି ସେ କହୁଛନ୍ତି ଏ ଭିଡ଼ିଓ ମିଛ ତ ସ୍ପଷ୍ଟୀକରଣ ରଖନ୍ତୁ ଆଉ ଯଦି ଭିଡ଼ିଓକୁ ସତ ବୋଲି ଭାବୁଛନ୍ତି ତାର ବି ସ୍ପଷ୍ଟୀକରଣ ରଖନ୍ତୁ ଯେ ସେ କେବେ ଯାଇଥିଲେ କ'ଣ କରୁଥିଲେ ଏ କଥା ତ ନିହାତି ଭିଡ଼ିଓ ହିଁ କଥା କହୁଛି ତାପରେ ବି ମନ୍ତ୍ରୀ ଚୁପ୍ ନିହାତି ଭାବରେ ଲୋକଙ୍କର ମଧ୍ୟ ସନ୍ଦେହ ବଢ଼ାଉଛି ମନ୍ତ୍ରୀ ମିଛ କହୁଛନ୍ତି ସରକାର ବି ମିଛ କହୁଛନ୍ତି ଏଠି ମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ କି ନ ଦେବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର କ୍ୟାବିନେଟ୍ ଦାୟିତ୍ୱ ଥିଲାବେଳେ ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର ତେଣୁ ମୁଖ୍ୟମନ୍ତ୍ରୀ ଏଠି କ୍ଲାରିଫିକେସନ୍ ଦିଅନ୍ତୁ ତାଙ୍କ ମନ୍ତ୍ରୀ ଇଏ ନଅ ଦିନ ଧରିକିରି କେଉଁଠି ଥିଲେ ଏବଂ ତାଙ୍କର ଟୁର୍ ଡିଟେଲ୍ସରେ ତାଙ୍କର କିଛି ନାହିଁ ଏବଂ ଯେଉଁ ଅଭିଯୋଗ ଆସିଛି ଭିଡ଼ିଓ ଫୁଟେଜ୍ ଆସିଛି ଏବଂ ଅଭିଯୋଗ ନୁହେଁ ଏଇଟା ସତ୍ୟସତ୍ୟ ବୋଲି ପ୍ରମାଣ ହେଉଛି ଯେ ସେ ରାୟପୁର ଯାଇଥିଲେ ଏବଂ ରାୟପୁରରୁ ଚଣ୍ଡିଗଡ଼ ଯାଇଥିଲେ ଏବଂ ଏ କଥାର ପୁରାପୁରି ଭାବରେ କ୍ଲାରିଫିକେସନ୍ ରାଜ୍ୟବାସୀଙ୍କ ଆଗରେ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ରଖିବା ଉଚିତ ନିହାତି ଭାବରେ ମୁଁ ଆପଣଙ୍କ ପାଖକୁ ଫେରିବି ସାର୍ କିନ୍ତୁ ପୁଣିଥରେ ନଜର ପକାଇ ନେବା ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ଅଭିଯୋଗ ରଖିଥିଲେ ଖାସ କରିକି ବିଜେପି ବର୍ତ୍ତମାନ ଯେଉଁ ନୂଆ ତଥ୍ୟ ଆଣୁଛି ତା ସହିତ କ'ଣ ଅଭିଯୋଗ ରହିଥିଲା ଆଉ ଟିକେ ରିଆକ୍ସନ୍ ଶୁଣିବା ଆଠ ତାରିଖ ଦିନ ମମିତାର ହତ୍ୟା ହେଲା ଚଉଦ ତାରିଖ ଦିନ ଗୋବିନ୍ଦ ସାହୁ ଗିରଫ ହେଲା ପନ୍ଦର ତାରିଖ ଦିନ ଗୃହ ରାଷ୍ଟ୍ର ରାଜ୍ୟ ମନ୍ତ୍ରୀ ରାୟପୁର ଗଲେ ଏବଂ ରାୟପୁର ହୋଇକି ଚଣ୍ଡିଗଡ଼ ଗଲେ ତାର ଭିଡ଼ିଓ ଫୁଟେଜ୍ ମଧ୍ୟ ଆପଣମାନଙ୍କ ଆଗରେ କାଲିଠାରୁ ଚାଲିଛି ସିଏ ପଳେଇଲା ପରେ ଦୁଇ ଦିନ ପରେ ପୁଣି ଗୋବିନ୍ଦ ସାହୁ ଫେରାର ହୋଇଗଲେ ଥାନାରୁ ଫେରାର ହୋଇଗଲେ ତାଙ୍କ ଛୋଟା ଗୋଡ଼ରେ ସିଏ ପାଚେରୀ ଡେଇଁକି ଦଶ ଫୁଟ ବାର ଫୁଟ ପାଚେରୀ ଡେଇଁକି ସେ ପଳେଇଲେ ଅଠର ତାରିଖ ଦିନ ରାୟପୁର ପହଞ୍ଚିଲେ ଦିବ୍ୟଶଙ୍କର ମିଶ୍ର ଚଣ୍ଡିଗଡ଼ ଠାରୁ ଏବଂ ମମିତାର ମର ଶରୀର ଯେଉଁ ପୋଡ଼ା ଜଳା ଶରୀର ଯେଉଁଟା ମମିତାର ବୋଲି କହୁଛନ୍ତି ସିଏ ମଧ୍ୟ ଅଠରରେ ମିଳିଲା ଅଠର ତାରିଖ ଦିନ ହିଁ ଉପରବେଳା ଗୋବିନ୍ଦ ସାହୁ ପୁଣି ଗିରଫ ହେଲା ଉଣେଇଶରେ ଦିବ୍ୟଶଙ୍କର ମିଶ୍ର ଓଡ଼ିଶା ଫେରିଲେ ଇଏ ଯେଉଁ ସଂଯୋଗ ଆଠରୁ ଅଠର ଆଠରୁ ଉଣେଇଶ ଇଏ ଯେଉଁ ଏଗାର ବାର ଦିନ ଏଥିରେ ଗୋବିନ୍ଦ ସାହୁ ମମିତା ଆଉ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଚାଲିଚଳନର ଯେଉଁ ଟୁର୍ର ଯେଉଁ ମୁଭମେଣ୍ଟର କୋଅର୍ଡିନେସନ୍ ତା ଭିତରେ ରହିଛି ଇଏ ସ୍ପଷ୍ଟ କରୁଛି ଯେ ଏଥିରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି କ'ଣ ପାଇଁକି ଏ ତଥ୍ୟକୁ ଲୁଚାଗଲା ଯେ ଦିବ୍ୟଶଙ୍କର ମିଶ୍ର ଓଡ଼ିଶାରେ ନାହାନ୍ତି ଏ ସମୟରେ ସିଏ ପନ୍ଦର ତାରିଖରୁ ଅଠର ତାରିଖ ଉଣେଇଶ ତାରିଖ ପନ୍ଦର ତାରିଖରୁ ଉଣେଇଶ ତାରିଖ ସିଏ ଓଡ଼ିଶାରେ ନଥିଲେ ଏ କଥା ରାଜ୍ୟ ସରକାର କାହିଁକି ଓଡ଼ିଶାବାସୀଙ୍କଠୁ ଲୁଚାଇଛନ୍ତି ତାଟା ସ୍ପଷ୍ଟ କରନ୍ତୁ ଆଗକୁ ରାୟପୁର ରହସ୍ୟ ସମ୍ପର୍କରେ ଆଉ କିଛି ତଥ୍ୟ ବି ରହିଛି କିନ୍ତୁ ଆଲୋଚନା କରିବା ଛୋଟ ବ୍ରେକ୍ ପରେ ବ୍ରେକ୍ ପରେ ସ୍ୱାଗତ ଆମ ସହିତ ବର୍ତ୍ତମାନ ଆମର ସୁରେନ୍ଦ୍ର ବାରିକ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ଼୍ ରହିଛନ୍ତି ସୁରେନ୍ଦ୍ର ଆପଣ ଯେତେବେଳେ ଖବର ପ୍ରଚାରିତ ହେଲା ରାୟପୁର କଥା ଯେତେବେଳେ ପ୍ରଥମେ ସାମ୍ନାକୁ ଆସିଥିଲା ଦିବ୍ୟଶଙ୍କର ମିଶ୍ର ସେଠାକୁ ଯାଇଥିଲେ ବୋଲି ଆପଣ ବି ରାୟପୁର ଗସ୍ତ କରିଥିଲେ ତ ଆପଣ ଟିକେ ଅଧିକ ସୂଚନା ଦିଅନ୍ତୁ ଆମ ଦର୍ଶକମାନଙ୍କୁ ଯେ ପ୍ରକୃତରେ ଘଟଣାଟି ସେତେବେଳେ କେମିତି ଥିଲା ଆପଣ ସେଠି ଯେଉଁ ଯାଇଥିଲେ କ'ଣ ଦେଖିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଆଉ ଗୋଟେ ଭିଡ଼ିଓ ସାମ୍ନାକୁ ଆସୁଛି ରାୟପୁର ଏୟାରପୋର୍ଟର ତାପରେ ଆପଣ ରିଲେଟ୍ କରିପାରିବେ କାରଣ ଆପଣ ସେଠିକି ଯାଇଥିଲେ ତ ଟିକେ ଅଧିକ ତଥ୍ୟ ରଖନ୍ତୁ ଯେଉଁମାନେ ଦର୍ଶକ ଆମକୁ ଆପଣଙ୍କୁ ଦେଖୁଛନ୍ତି ଦେଖନ୍ତୁ କମଲକାନ୍ତ ଆମେ ଘଟଣା ଜଣା ପଡ଼ିବା ପରେ ଆମେ ରାୟପୁର ହେଲେ ଆମେ ଅର୍ଗସ୍ ଟିମ୍ ଯାଇଥିଲା ଏବଂ ବିଭିନ୍ନ ଜାଗାରେ ସ୍ଥିତି ପରଖିଥିଲା ଯେହେତୁ ନିଜେ ଦିବ୍ୟଶଙ୍କର ମିଶ୍ର ତାଙ୍କର ଯେଉଁ ଇଲେକ୍ସନ୍ ଏଫିଡେଭିଟ୍ରେ ରାୟପୁରରେ ତାଙ୍କର ଜମି ଥିବା କଥା କହିଥିଲେ ତ ଆମେ ଯେଉଁ ଜମି ଅଛି କନ୍ସର୍ନ ଆମେ ଆର୍ଏଙ୍କ ସହିତ ହେଲେ କଥା ହଉଥିଲୁ ଯେହେତୁ ସେ ପୂର୍ବରୁ ରାୟପୁରରେ ସେ ଗୋଟେ ପାଇଲଟ ଭାବେ କାମ କରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ କଥା କହନ୍ତୁ କି ଅଜିତ ଯୋଗୀ କଥା କହନ୍ତୁ ତାଙ୍କର ପାଇଲଟ ଭାବେ କାମ କରୁଥିଲେ ସେ ତ ଗୋଟେ ଫ୍ଲାଟରେ ହେଲେ ସେ ରହୁଥିଲେ କିଛି ଦିନ ସେ ଫ୍ଲାଟରେ ରହିଥିଲେ ଆମେ ସେ ଫ୍ଲାଟ କହିଲେ ଯାଇଥିଲୁ କିନ୍ତୁ କଥା ରହୁଛି ଯେହେତୁ ସମ୍ବଲପୁରର ଜଣେ ଆର୍ଟିଏ ଆକ୍ଟିଭିଷ୍ଟ
ଗତ 1 ସେପ୍ଟେମ୍ବର 2021 ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ତାଙ୍କର ଟୁ ଡାଏରୀ ସେ ତଥ୍ୟ ମାଗିଥିଲେ ଏବଂ ତାଙ୍କୁ ସେ ଟୁ ଡାଏରୀ ହେଲେ ଦିଆଯାଇଥିଲା ଯେଉଁଟାକୁ ଅସମ୍ପୂର୍ଣ୍ଣ ତଥ୍ୟ ରହିଛି। ପୂର୍ବରୁ ଯେହେତୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବରିଷ୍ଠ ନେତା ଭକ୍ତ ଦାସ ହେଲେ ଗୋଟେ ପ୍ରେସ୍ ମିଟ୍ କରିକି ଅନେକ ଗୁମର ରାୟପୁର ଲିଙ୍କ କଥା କହିଥିଲେ ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ହେଲେ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଯେ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଓ ମମିତା ରାୟପୁରରେ ତାଙ୍କର ଗୋଟେ ଆଲୋଚନା ହେଇଥିଲା, ସେ କଥା ଉଲ୍ଲେଖ କରିଥିଲେ, କିନ୍ତୁ ବିଜୟ ମହାପାତ୍ର ଏକ୍ଜାକ୍ଟ ଡେଟ୍ କଥା କହିନଥିଲେ। କିନ୍ତୁ ଆମେ ଯୋଉ ଟୁ ଡାଏରୀ କଥା ଦେଖୁଥିଲୁ, ଯୋଉ ଡେଟ୍ରେ ସେମାନେ ଦେଇଛନ୍ତି ସେଥିରେ ମନ୍ତ୍ରୀଙ୍କର କିଛି ତଥ୍ୟ ନାହିଁ। କିନ୍ତୁ ସବୁଠୁ ସାଂଘାତିକ କଥା ହେଲା, ଗତକାଲି ଯୋଉ ମନୋଜ ମହାପାତ୍ର ଭୁବନେଶ୍ୱରରେ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ଗୋଟେ ଭିଡିଓ ଫୁଟେଜ୍ ଜାରି କରିଥିଲେ, ତ ସେ କଂଗ୍ରେସ ନେତାଙ୍କର କଥାରେ କିଛି ନା କିଛି ସତ୍ୟତା ଅଛି। ଯେହେତୁ ଟୁ ଡାଏରୀ ଅର୍ଗସ୍ ହାତରେ ହେଲେ ଲାଗିଛି, ଯେ ଆର୍ଟି ଆକ୍ଟିଭିଷ୍ଟ ସମ୍ବଲପୁରର ଯେ ମାଗିଥିଲେ ସେଥିରେ କ୍ଲିୟର କଟ୍ ମେନ୍ସନ୍ ଅଛି, ଯେହେତୁ ମମିତା ମେହେର ମିସିଂ ହେଇଥିଲେ ଗତ ଅକ୍ଟୋବର 8 ଏବଂ ଅକ୍ଟୋବର 8 ହିଁ ନିଜେ ଗୃହମନ୍ତ୍ରୀ ଭୁବନେଶ୍ୱରରୁ ସେ ନିଜ ନିର୍ବାଚନ ମଣ୍ଡଳୀ ମୁଖ୍ୟ ବାହାରିଥିଲେ ଏବଂ ରିୟାମାରରେ ପାଖାପାଖି 3 ରିୟାମାରରେ ରହିଥିବା ସେ ଦର୍ଶାଇଥିଲେ ଏବଂ ରିୟାମାରରୁ 11 ସେ ବାହାରିଥିଲେ ଏବଂ ଭବାନୀପାଟନାରେ ସେ 11 ପହଞ୍ଚିଥିଲେ। କିନ୍ତୁ 11 ରୁ 20 ଭିତରେ ସେ କୋଉଠି ଥିଲେ ସେଥିରେ କିଛି ମେନ୍ସନ୍ ନାହିଁ। ତ ସବୁଠୁ ବଡ଼ କଥା ହେଲା ଯେଉଁ ଅଭିଯୁକ୍ତ ଗୋବିନ୍ଦ ସାହୁ ଯେତେବେଳେ ତାଙ୍କ ପୁଲିସ ଉଠେଇଛି, ପ୍ରକୃତ କେତେ ତାରିଖ ଉଠେଇଛି ସେଟା ହେଲେ ଓଡ଼ିଶାବାସୀ ଜାଣିନାହାନ୍ତି। କେବଳ ପୁଲିସ ତାର ଚାର୍ଜସିଟ୍ରେ ହିଁ ଉଲ୍ଲେଖ କରିଛି ଯେ ତାକୁ 15 ଗିରଫ କରାହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟିଟିଲାଗଡ଼ ଥାନାରୁ ଫେରାର ହେଇଥିବା କଥା କହିଲା ଏବଂ 19 ଆଖୁକିଆରୁ ଧରାପଡ଼ିଲା। ତ ସବୁଠୁ ବଡ଼ କଥା ହେଲା ଯେହେତୁ ପୂର୍ବରୁ ବିରୋଧୀ କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ସେମାନେ କଲ୍ ଡିଟେଲ୍ ରିପୋର୍ଟ ତମେ ଯାଞ୍ଚ କରିବା ପାଇଁ ସେମାନେ ଦାବି କରିଥିଲେ ଯେ ଗୋବିନ୍ଦ ସାହୁ ଯେଉଁ ଅଭିଯୁକ୍ତ ଅଛନ୍ତି ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତି ଯେହେତୁ ଅଭିଯୋଗ ହେଉଛି, ତାଙ୍କର କଲ୍ ଡିଟେଲ୍ ରିପୋର୍ଟ ଯାଞ୍ଚ ପାଇଁ ହେଲେ ସେମାନେ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା ନିଜେ ଗୃହମନ୍ତ୍ରୀ ସେ ଗଣମାଧ୍ୟମ ସାମ୍ନାରେ କିଛି କହିନାହାନ୍ତି। କେବଳ ଦିବ୍ୟଶଙ୍କର ମିଶ୍ର ଗୋଟେ କଥା କହିଛନ୍ତି ଯେ ସେ ଘଟଣାରେ ସମ୍ପୃକ୍ତ ନୁହନ୍ତି ବୋଲି ଦିବ୍ୟଶଙ୍କର ମିଶ୍ର କହିଛନ୍ତି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା ଯେତେବେଳେ ଏକଟା ଘଟଣା ସାମ୍ନାକୁ ଆସିଲା, ତ ଦିଲ୍ଲୀର ଗୋଟେ ସାମାଜିକ ସଂଗଠନ NCPCR ପାଖରେ ଅଭିଯୋଗ କରିଥିଲେ, ଯେହେତୁ ଯୌନ କଲେଙ୍କାରୀର ଗୋଟେ ଅଭିଯୋଗ ହେଇଥିଲା, ତ ସେଥିପାଇଁ NCPCR ପ୍ରଥମେ ବଲାଙ୍ଗୀର SPକୁ ଯେଉଁ ଯୌନ କେଲେଙ୍କାରୀ ଯେହେତୁ କଲେଜରେ ସନସାଇନ୍ ସ୍କୁଲ କଥା କୁହନ୍ତୁ, କଲେଜ ହଷ୍ଟେଲ ଯେହେତୁ ଯୌନ କେଲେଙ୍କାରୀ ଗୋଟେ ଅଭିଯୋଗ ହେଇଥିଲା, ତ NCPCR ଗୋଟେ ସୋମଟ କଂଗ୍ରେସ ନେଇକରି ବଲାଙ୍ଗୀର SPକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସୁରେନ୍ଦ୍ର ମହାପାତ୍ର ଫେରିବି ଆମ ସହିତ, ଦିଲ୍ଲୀପ ମଲ୍ଲିକ ବି ଯୋଡ଼ି ରହିଛନ୍ତି ବିଜେପି ମୁଖପାତ୍ର, ସାର୍ ଆପଣ ଯେମିତି ବିଜେପି ପ୍ରେସ୍ ମିଟ୍ରେ କହୁଥିଲେ ଯେତେବେଳେ ଓଡ଼ିଶା ଜଳୁଥିଲା ଅମିତା କେସ୍କୁ ନେଇକି ସେତେବେଳେ ମନ୍ତ୍ରୀ ଗାୟବ ଥିଲେ, ଆପଣ ବାରମ୍ବାର ଆନ୍ଦୋଳନ କରିଛନ୍ତି, ବିରୋଧୀ ବି ଆନ୍ଦୋଳନ କରିଛନ୍ତି, ଏଥର ପୁଣି ଥରେ ଆପଣ ଦାବି ରଖୁଛନ୍ତି, ଆପଣ ଆଶା ରଖିଛନ୍ତି ଯେ ଏଥର ବି ଆପଣଙ୍କୁ ଜବାବ ମିଳିବନି ନା ମିଳିବ ଆଶା ରଖିଛନ୍ତି? କାରଣ ଏତେ ଆନ୍ଦୋଳନ ଏତେ ବିକ୍ଷୋଭ ପରେ ବି ତୁଣ୍ଡି ମନ୍ତ୍ରୀ ତ ବାହାରକୁ ଆସୁନାହାନ୍ତି, ପଦାକୁ ଆସୁନାହାନ୍ତି, କଥା ସ୍ପଷ୍ଟୀକରଣ ରଖୁନାହାନ୍ତି, ଏଥର ଆପଣ ଆଶା ରଖିଛନ୍ତି ଆପଣଙ୍କୁ ଉତ୍ତର ମିଳିବ? ଦେଖନ୍ତୁ, ସଚେତନ ଜନସାଧାରଣଙ୍କର ମତ ଏବଂ ଭାରତୀୟ ଜନତା ପାର୍ଟି ଏ କଥାକୁ ସେତେବେଳେ କହିଥିଲା ଯେ ଯେଉଁ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ସିଏ ତାଙ୍କର କ୍ଷମତାରେ ରହିବେ, ମନ୍ତ୍ରୀ ରହିବେ, ସେ ପର୍ଯ୍ୟନ୍ତ ତଦନ୍ତ ବାଟବଣା ହେବ, ତଦନ୍ତ ଠିକ୍ ବାଟରେ ଯିବ ନାହିଁ ଏବଂ ଦୋଷୀ ଖସିଯିବାର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସରକାର କରିବେ। ଏଥିରୁ ପ୍ରମାଣିତ ହେଇଛି ଯେ ନିଜେ ଦେଖନ୍ତୁ, ଯଦି ଆମେ ମମିତା ହତ୍ୟାକାଣ୍ଡର ପୂର୍ବର ଅନେକ ରହସ୍ୟ ଅଛି, ଯେଉଁ ରହସ୍ୟ ଅଭିଯୋଗ ଅତୀତରେ ବିଭିନ୍ନ ବିରୋଧୀ ଦଳମାନେ କରିଛନ୍ତି, ନେତୃତ୍ୱ ବ୍ୟକ୍ତିବିଶେଷ କରିଛନ୍ତି, ଏ କଥା ଜନସାଧାରଣ ବି କରିଛନ୍ତି ଏବଂ ରାୟପୁର ଘରେ ମଧ୍ୟ ବିଭିନ୍ନ ସମୟରେ ବୈଠକ ହେବା ବା ଏ କଥା ହେବା ମମିତାକୁ ମନେଇବା ପାଇଁ ଏବଂ ଗୋବିନ୍ଦ ସହିତ ବୈଠକ ଏ କଥା ବି ଆଲୋଚନା ହେଇଛି, କିନ୍ତୁ ତା'ର ତଦନ୍ତ କରାଗଲା ନାହିଁ, ଓଡ଼ିଶା ପୋଲିସ ତା'ର ତଦନ୍ତ କଲେ ନାହିଁ। ଏବଂ ପରେ ଯେତେବେଳେ ମମିତା ହତ୍ୟାକାଣ୍ଡ ପରେ ଯେତେବେଳେ ଏଇ ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ 11 ରୁ 21 ଯେଉଁ 9-10 ଧରିକି ଯେଉଁ ଏ କଥା ତାଙ୍କର ସେ କେଉଁଠି ଥିଲେ ସେ କଥାକୁ ଲୁଚେଇଛନ୍ତି ମଧ୍ୟ, ସିଧାସଳଖ ଭାବରେ ମୁଁ ଦୋଷାରୋପ କରିବି ଗୃହ ବିଭାଗ, ରାଜ୍ୟ ସରକାରଙ୍କର ଥିବା ଗୃହ ବିଭାଗ, ଇଏ ଗୃହମନ୍ତ୍ରୀ ଥିବା କାରଣରୁ ଗୃହ ବିଭାଗ ତାଙ୍କର ଯେଉଁ ମନ୍ତ୍ରୀଙ୍କର କଲ୍ ଡାଇରୀ ଯେଉଁ କଲ୍ ଡିଟେଲ୍ସ ବା ତାଙ୍କର ଟୁର୍ ଡିଟେଲ୍ସରେ
तेणु ये पूरापूरी भाव में लुचाई ये जेहेतु से मंत्री अच्छा क्षमतार अच्छा तेणु गृह विभाग ये कथा को लुचाऊ से भाव में गृह विभाग मंत्री निजे ये घटनार संपृक्ति थिला बेले ये घटना सहित संपृक्ति थिला बेले सेतेबेले ये तदंत बाटबणा होती खसई दबापाई समस्त प्रकार अपचेष्टा करिछि राज्य पुलिस एवं आकु पूरापूरी भाव में घंट घोड़ निजे स्वयं मुख्यमंत्री नहले ए कथा संभव नुहे मुख्यमंत्री चाहूनांती बा मुख्यमंत्री चाहूछति कौनसी राज्यर माँ भौणी मृत्यु हो धर्षित हो पछे किंतु तांको दलर नेता तांको दलर मंत्री एवं तांको लोक माने सुरक्षित रहिबे एवं तांको लोक मानको प्रति कोनोसी प्रकार आईन कार्यनुष्ठान नबो नै से कथार दायित्व नैछनि मुख्यमंत्री नवीन बाबू जोति पाई कि आज राज्य रे महिला माने विपद रे महिला सुरक्षित रहंती एवं आज मध्य तथापि आमे आईन उपर भरोसा रखुतिबा कारणरो भारतीय जनता पार्टी से कथा सांविधानिक बे विधि व्यवस्था अनुसार दाबी रखुचे आमे कौनसी अजर्थता कथा कहूना आमे यथार्थ भाव में जो कथा मंत्री महोदय शपथ नहींचंती मिछ कहिबे नाही संविधान माने को सुरक्षा देबे एवं राज्यर स्वार्थपाई कार्य करिबे तेणु सी जो मिछ कहिचंती एवं जेतेबेले सी आज प्रमाण होउछि जे रायपुर जाइथिले रायपुर चंडीगढ़ जाइथिले किंतु आज टूर डिटेल्स रे नाही एवं मंत्री मिछ कहिचंती जे मु जाई नाही रायपुर तेणु आज मिछ कहिथिबा कारणरु भारतीय जनता पार्टी तांकर बहिष्कार दाबी करुची मुख्यमंत्री एक कथा को तुरंत बहिष्कार करिवार आवश्यकता अछि सांविधानिक विधि विधान दृष्टिकोण नेते तबे 11-21 बोधे 11-21 कोठी थिले ए प्रश्नर उत्तर रे बोधे सबु किछि रहस्य रहिछि एवं यारी उपर ही आपण माने प्रश्न करूछंती किंतु उत्तर मिलु नाही मु सुरेंद्र बारिक पाखु फेरिया पय चाहबे शेष रिएक्शन न पय चाहबे सुरेंद्र आपण जेमती अधा कहउथिले मु अटके देली कोन कहउथिले आपण जो आरटी एक्टिविस्ट कथा कहउथिले एवं दिल्ली रे जो हेथिला तदंत निर्देश कथा आसीथिला ता संपर्क रे कोन कहउथिले आपण देखंतु कमलाकांत जेहेतु ए गोटे स्पर्शकातर घटना सारा राज्य को ममिता मेहर हत्याकांडटा दोहलाई देछि एवं एटा केवल ओडिसा भितर सीमित रही नै दिल्ली कथा कहंतु रायपुर कथा कहंतु सबुटी एटा चर्चार विषय पाल्टिछि किंतु सबुटु बड़ दिग हैला एनसीपीसीआर जेहेतु ए जो जौन कलेंकर घटना को नै ओडिसा पुलिस को तदंत करबा पे निर्देश देथिला प्रथमे बलांगीर पुलिस को ही तदंत पे निर्देश देथिला प्रथमे 5 दिन भितर से तदंत पई एनसीपीसीआर पक्षरो गोटे निर्देश आसी किंतु 5 दिन भितर जिते बेले बलांगीर पुलिस पक्ष तदंत कर व्यक्तिगत हाजिरा पे ही बलांगीर एसपी को कहला किंतु बलांगीर एसपी परवर्ती मुहूर्त में गोटे सत्यपाठ दाखिल करते जे कलाहांडी जो महालिंग कॉलेज एरिया अच्छी से सीमा अंचल आसुनी कलाहांडी एसपी ही सर को तदंत कर तो बर्तमान सुधा तार स्टाटस कौन है से नहीं बर्तमान सुधा जना पड़े कि सब बड़ कथा है ओडिशा पुलिस कथा कहतु से केवल जो हत्याकांड है मोटिव कौन से हत्याकांड मोटिव कौन अच्छी बर्तमान सुधा स्पष्ट है जो कन्स्पायरेसी दिग उपरे बर्तमान सुधा से पुलिस तदंत कर पारिनी जोटा विरोधी तो पूर्व रही कहते तार कॉल डिटेल रिपोर्ट सार्वजनिक कर गोविंद साहू ममिता मेहर सहित केते थर कथा हेतिला एवं जो मंत्री सहित केते थर कथा हेतिला सुरेंद्र अनेक प्रश्न रहिछे एवं संदेह घर रे तदंतर पूरा प्रक्रिया रहिछि जहा को नै कि विरोधी एवं साधारण जनता भी प्रश्न पचारुछंती किंतु उत्तर मिलने आज बीजेपी पक्षर प्रेस मीट होइतिला से मुख्यमंत्री कठु जवाब मागिछंती जे मुख्यमंत्री स्पष्ट करंतु जे मंत्री केउठी थिले वीडियो को नै कि मध्य स्पष्टीकरण मगा जाइछि बहुत बहुत धन्यवाद दिलीप मल्लिक रहिथिले बीजेपी मुखपात्र आम सहित जोड़ आम सहित आम पश्चिम ओडिशा ब्यूरो चीफ सुरेंद्र बारिक जोड़े अधिक आलोचना करते जमीक आमर टॉपिक थिला हत्या टूर षड्यंत्र से ही पुराणा प्रश्न किंतु उत्तर वर्तमान भी विरोधी पा ना साधारण जनता पा ना तेरे मतलब समय से अच्छी मत विदाय दिंतु नमस्कार।